Good morning, friends. Welcome back to my channel. The cure to Sakale Bra Sakahalani would sell any chore time. I bought the condo. Kala Titanga sick Highland Rutti body jammer. Sakal Sakal Sabuza Rutti Hoshundi. Hi, Sailani. Martana Dandu put Kija Martana Mutti Kangurti. Taku with the effort Lani Silk Hitalani. I don't need Jari Kayavil. I could be a salami. In the path of Chadney, a rather, rather, हाँ तो खा दे तो वर्तमान में भी मंदिर रास चली थी छुट्टी वाला देखने सुखी नहीं मर मर नथला कौन ठीक करी पड़े थी ली गुड मॉर्निंग कैसे का था ना एक सब परियां मर काटी रखी थी रोसे करी वर्तमान फीमा को आलू काटी रखी थी झुलंगा आलू कलरा आलू इतने कटा है जी बर्तन दिया रोस्टी कर दबा रोस्टी वैसे कर देगी पर अपना ना संगरे को था जी आज पुनी से आज जब बिगी कौन की लोग तो एकदम स्टार्ट फोन कर जाना पड़ेगा तब उसे आज स्टार्ट फोन करी कोई भी देखा कौन मुझे हाँ तो बेस्ट सर बैठे हाँ बर्तन रोस्टी कर सकता जरा कि वो कंपोड़ वाला नहीं चाखा ही ठीक है ना कोई देख लो मुझे वो कोई दिल्ली आने का ही ला सब तो जिल्ला भी को हाँ बनी तो सामादी की ये बड़ा आर्टिक ना खाई बनी हाँ हाँ से खाई बनी बहुत और बहुत और वोटे मोर वोटे मामा वोटे हम गुड़ली और नहीं खाई जाता तलावा मानिए लो तो तलाव तलाव खाई जो ये मालूम कितना आता तुझे बोले किन्ना डे आने वो भी बोले किन्ना डे आने आप तो बोले किन्ना डे आने बो आज लड़के रामा मतलब बहुत गरम गरम जिला पीटी के पता है ना बे मीठा सब मुंचे में दिखाई भी क्या बन तोड़ी पांच लोगों ने खाया मटे मीठा खाना हाँ बुखार है मीठा खट्टा सा बुखार है एमडी मुझे उसको कुछ आने का है ना आगे मालूम चाहिए लगा यार फोटो ना गगच दिन ना सारा नॉक्स होएगी इधर रोल कर चुकी नहीं खाई ना बने अभ्यास कर चुकी थी दिन भर का सोने चले अभ्यास कर चुकी थी नहीं खाई ना अभ्यास कर चुकी थी बारूद कमी आरे बोल जा I'm going to go to the house. आगे फास्ट लाइन नॉडिया पूरा रे पॉर्टा
এটা এই খাদ্যা মতে নড়িয়া পুরো পরোটা ভালো না ଯେଇଟାକୁ ତ ହଉ ମୁଁ ଆଉ ଟିକେ ପରେ ଆପଣଙ୍କ ସାଙ୍ଗରେ ଇମ୍ପୋର୍ଟାଣ୍ଟ କଥା କହିବା ଅଛି କଥା ଅଛି କି ଝାଳ କି ଝାଳ ମାନେ ଓଦା ପୁରା ବେକ ଥପ ଥପ ହେଇକି ବହୁଛି। ହାଏ ଗୁଡ୍ ଇଭିନିଙ୍ଗ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି। ତ ଜଣେ ମୋତେ ପର୍ସନାଲି ତ ନୁହଁ, ୟୁଟ୍ୟୁବ୍ରେ ମୁଁ ଗୋଟେ ଭିଡ଼ିଓ ପକାଇଥିଲି ମୋ ହଜବ୍ୟାଣ୍ଡଙ୍କର ଡେଥ୍ କେମିତି ହେଇଥିଲା କ'ଣ ହେଇଥିଲା, ତ ଏଇସବୁ ବିଷୟରେ ଯେଉଁ ପଚାରିଥିଲି, ତ ସିଏ ମୋତେ ସେଥିରେ ସବୁ ମୋର ଭିଡ଼ିଓ ଦେଖିକି ମୋତେ ପଚାରିଥିଲେ ଆଉ ଗୋଟେ କମେଣ୍ଟ କରିଥିଲେ, ଦିଦି ଆଉ ତୁମ ବଡ଼ ଭଉଣୀ ବିଷୟରେ କିଛି କୁହ। ଆଉ ମୁଁ ବି ତାଙ୍କୁ ରିପ୍ଲାଏ କରିଥିଲି, ମୁଁ କହିଲି ଆଉ ତାଙ୍କ ବିଷୟରେ ମୁଁ ସବୁକିଛି ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, ତଥାପି ସେ କହିଲେ କହିଲେ ସେ ଆଉ ଥରେ ଗୋଟେ କଥା ପଚାରିଲେ, କହିଲେ ଆଉ କେମିତି ତାଙ୍କର ମାନେ ଯେଉଁ ମୋ ବଡ଼ ଭଉଣୀ ଯେଉଁ ତାଙ୍କ ବଡ଼ ଭଉଣୀର ଯେଉଁ ଆଖିକି ଦେଖାଯାଉନି ସେଟା ଜନ୍ମରୁ ନା ଜନ୍ମ ହେବା ପରେ କେମିତି କ'ଣ ହେଉଛି, ତ ପ୍ଲିଜ୍ ସେଇ ବିଷୟରେ ଟିକେ ଡିଟେଲ୍ସ କୁହନ୍ତୁ। ତ ପୂର୍ବରୁ ମୁଁ ଗୋଟେ ଯେଉଁ ଭିଡ଼ିଓ ବନେଇଥିଲି ସେଇଟା ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଦେଖିବେ, ତା ବିଷୟରେ ସବୁ ମୁଁ ଡିଟେଲ୍ସ କହିଥିଲି। ତଥାପି ଆଉ ଥରେ ଆପଣମାନେ ଯେଉଁ ପଚାରୁଛନ୍ତି ତ ମୁଁ ନିହାତି କହିଦେବି ଆପଣମାନଙ୍କୁ। କହିବା ପୂର୍ବରୁ ବାସ୍ ଆପଣମାନଙ୍କୁ କହିଦେଉଛି, ଯଦି ଚ୍ୟାନେଲ୍ରେ କେହି ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିକି ପାଖରେ ଆସୁଛି ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚ ଓ ଆପଣମାନେ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିବେ। ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଡିଟେଲ୍ସ କହୁଛି, ଆକ୍ଚୁଆଲି ମୁଁ କହିବି ବୋଲି ପୁରା ବାରିଆଡ଼େ ପଳେଇ ଆସିଛି, କାହିଁକିନା ଘର ଭିତରେ ଯେହେତୁ ସେ ଅଛି ଆଉ ତା ଆଗରେ ଏସବୁ ତ କହିବାଟା ଠିକ୍ ହେବନି, କାହିଁକିନା ତାକୁ ବି ଖରାପ ଲାଗିବ। ତା'ପରେ ବି ଆପଣମାନେ କୁହନ୍ତି ଦିଦି କାହିଁକି ତାକୁ ଭିଡ଼ିଓରେ ଆଣୁନାହାନ୍ତି, ତ ଦେଖନ୍ତୁ ସିଏ ନିଜେ ଚାହେଁନି ଭିଡ଼ିଓରେ ଆସିବା ପାଇଁ, ମୁଁ କେମିତି ବାଧ୍ୟ କରିବି? ଆଉ ତା'ର ବି ମଧ୍ୟ ଫଟୋ ଫଟୋ ବି ବେଶୀ କିଛି ନଥିବ ମୋ ପାଖରେ, ତା ୱିଦାଉଟ୍ ପରମିସନ୍ରେ ଯାହା ଆମେ କେତେବେଳେ କେମିତି ମାନେ ଯଦି ଗ୍ରୁପ୍ ହେଇକି ସମସ୍ତେ ଭଉଣୀ ମେଳ ଭଉଣୀ ପଞ୍ଜା ମେଳମାଳ ହେଇଥିବୁ ତାହେଲେ ଉଠେଇକି ଦେ। ତ ସେଇସବୁ ଫଟୋ ଅଛି ଯେ ଆପଣମାନେ କେତେଟା ମୁଁ ଲାଷ୍ଟରେ କି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ମଝିରେ ମୁଁ ତା'ର ସବୁ ଫଟୋ ଯାହା ଯଦି ଥିବ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ ସେଇ ଫଟୋ ଉଠାଇବାକୁ ବି ମଗେନି, ଏମିତି ଅକସ୍ମାତ୍ କହିଦିଅ ହଉ ଉଠେଇ ଦିଅ। ଦେଖନ୍ତୁ ପ୍ରଥମ କଥା ହେଲା ଆପଣମାନେ ଯେଉଁ ପଚାରୁଥିଲେ ସେ ଜନ୍ମରୁ ମାନେ ତ ଆଖିକି ଦେଖାଯାଉନି ନା ଜନ୍ମ ହେବା ପରେ, ତ ଜନ୍ମ ଯେତେବେଳେ ସେ ଜନ୍ମ ତ ସାନ ତା'ଠୁ ସେ ମୋଠୁ ବଡ଼, ମୁଁ ଯେତିକି ଶୁଣିଛି ସମସ୍ତେ କୁହନ୍ତି ଘରେ ବୋହୁ ଏକା ସମସ୍ତେ କୁହନ୍ତି, ତ ସିଏ ନା କ'ଣ ଜନ୍ମ ହେବା ପର୍ଯ୍ୟନ୍ତ ଯେମିତି ମାନେ ଆମ ଏବେ ଆମେ ଯେମିତି ନର୍ମାଲ୍ ଅଛି ତ ସିଏ ସେମିତି ନର୍ମାଲ୍ ସବୁ କିଛି ଥିଲା, ଜନ୍ମ ହେବା ଜନ୍ମ ହେଇସାରିଲା ପରେ କେତେ ଦିନ ଠେଇ ତ ତଥାପି ୱାନ୍ ମନ୍ଥ ଭିତରେ ହେବ, ମାନେ ୱାନ୍ ମନ୍ଥ ବି କମ୍ପ୍ଲିଟ୍ ହେଇନି। ତ ଏମିତି ଆମର ଗୋଟେ ଗୋଟେ ଛେଳିଟେ ଥିଲା ଘରେ, ଛେଳିଟେ ଥିଲା ତ ତାଠି ଠାକୁର ହେଇଥିଲେ, ଠାକୁର ହେବା ପରେ ନା କ'ଣ ହେଇଛି ଯେ ସେ ଛେଳିଟା ସରି ଭୁଲ କହିଲି, ତ ଦିଦି ଠେଇ ଠାକୁର ହୋଇଥିଲା, ଏକୋଇଶ ଦିନର ବି ହେଇନଥିଲା, ଦିଦି ଠେଇ ଠାକୁର ହୋଇଥିଲା, ଏକୋଇଶ ଦିନର ହେଇଯାଇଥିଲା କି କ'ଣ, ଆଇ ଥିଙ୍କ ଏମିତି ମୋର ଏଇ ୱାନ୍ ମନ୍ଥ ଭିତରେ ଠିକ୍ ସେ ମୋର ବି ମାନେ ଧ୍ୟାନ ନାହିଁ। ତ ଯେତେବେଳେ ୱାନ୍ ମନ୍ଥ ଭିତରେ ଯେଉଁ ତାହା ଦିଦି ଯେତେବେଳେ ଠାକୁର ହୋଇଥିଲା ତ ଆମ ଘରେ ଗୋଟେ ଛେଳିଟେ ଥିଲା, ତ ସେ ଛେଳିଟା କ'ଣ କଲା ନା ଖାଲି ବୋବେଇଲା ଏକପଟେ, ଜାଣିଥିବେ ଛୋଟ ଛୁଆ ଆଉ ଅଧିକ କୁଆଡ଼ୁ ସାଉଣ୍ଡ ଶୁଭିଲେ କାନ୍ଦିବେ, ତେଣୁ ପୁଣି ୱାନ୍ ମନ୍ଥ କମ୍ପ୍ଲିଟ୍ ହେଇନଥିଲା, ଯେହେତୁ କମ୍ପ୍ଲିଟ୍ ହେଇନଥିଲା ତ ସିଏ ଖାଲି କପଡ଼ା ଯେମିତି କାନ୍ଦିଲା, ବାବା ଆମର ରାଗିକି ଛେଳିଟାକୁ ଗୋଟେ ପାହାର ପକାଇଦେଲେ, ମାନେ ପାହାର ମାନେ ଗୋଟେ ବାଡ଼ିରେ ବାଡ଼େଇଦେଲେ ଛେଳିଟାକୁ, ତ ସେଇ ତା'ପରେ ଏଠୁ କ'ଣ ହେଲା ମୋର ଆଉ ମନେ ପଡ଼ୁନି ଠିକ୍ ସେ, ତ ଆକ୍ଚୁଆଲି ଦିଦି ଆସିଲା ହେରି ତ ସେଥିପାଇଁ ମୁଁ ପ୍ରାୟ ଡାଇଭର୍ଟ କରିଦେଲି ମାଇଣ୍ଡ, ମାନେ ସିଏ ଆସିକି ପୁଣି ଥରେ ପଳେଇଲା। ତ ଯେତେବେଳେ ଆମର ପ୍ରଥମ ମନେ ପଡ଼ୁନି, ହଁ ଯେତେବେଳେ ଠାକୁର ହୋଇଥିଲେ ବାବା କ'ଣ କଲେ ନା ସେ ଛେଳିଟାକୁ ଏମିତି ଜଷ୍ଟ ବାଡ଼ି ଦେଇଥିଲେ, ତ ତା'ପରେ ସେଇଠୁ ସେ ଜୋରିଆ କାନ୍ଦିଲା,
ଠାକୁର ହେଇସାରିଲା ପରେ ନା ତ ଯେତେବେଳେ ବାଡ଼ି ଦେଲେ ତାପରେ ପଛରେ ଜାଣିଲା ବେଳକୁ ନା ସେଇ ଛେଳିଠେଇ ବି ମଧ୍ୟ ଠାକୁର ହୋଇଛନ୍ତି। ତାପରେ ଏଠୁ ଆଖି ଆସ୍ତେ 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 ସବୁ ମାନେ କେମିତି ଗୋଟେ ଧଳା ଧଳା ଟାଇପ୍ର ମାନେ ଏ ସର ପଡ଼ିଲା ଟାଇପ୍ର ସବୁ ହେଇଗଲା। ତାପରେ ଏକୋଇଶିଆ ଯିବା ପରେ ବାଇଶ ନା ତେଇଶ ଦିନ ବେଳକୁ ମାନେ ଏଇ ଯେଉଁ ଡୋଳଟା ଏମିତି ଲୋଡ଼୍ ପଡ଼ିଥିଲା। ତ ମୁଁ ଏତିକି ହିଁ ଜାଣିଛି, ଆଉ କିଛି ଜାଣିନି। ତାପରେ ବି ତା ଏବେ ମଧ୍ୟ ବହୁତ ସାରା ଡକ୍ଟରଙ୍କୁ ମଧ୍ୟ ଦେଖା ହେଇଛି, ବହୁତ ମାନେ ଦିଲ୍ଲୀ ଅହମ୍ମଦାବାଦ ମାନେ ହାଇଦ୍ରାବାଦ ସିଆଡ଼େ ଯେଉଁ ବଦ୍ରିନାଥ ହେଗା ସବୁ ସବୁଆଡ଼େ ଯାଇକି ଏବେ ମଧ୍ୟ ତା ପାଇଁ ଡକ୍ଟର ଦେଖେଇଛନ୍ତି। ଏମିତିରେ ବି ଆଖି ମଧ୍ୟ ସେଇ ଟାଇମ୍ରେ ଯୋଗାଡ଼ କଲେ ଯେ ମାନେ ଡକ୍ଟର ମନା କଲେ କହିଲେ ନାହିଁ ଯଦି ତାରି ଛୋଟ ଛୁଆ ସେ ଯେହେତୁ ଆଉ ହେବନି। ଆଉ ତାପରେ ବଡ଼ ହେଲା ପରେ ଦେଖିଲେ ଯେ ତାରି ଏଜ୍ର ଏଇ ମଧ୍ୟ ମିଳିଲାନି, ଜାଣିଥିବେ ପଚିଶ ତିରିଶ ବର୍ଷ ତିରିଶ ବତିଶ ବର୍ଷ ତଳ କାହିଁକିନା ଦିଦି ବତିଶ ବତିଶ ବର୍ଷ ପାଖାପାଖି ହେଇଗଲାଣି। ତ ବତିଶ ବର୍ଷ ତଳର କଥା ଆପଣମାନେ ଜାଣିପାରୁଥିବେ, ସେତେବେଳର ମେଡ଼ିକାଲ ମାନେ ସାଇନ୍ସ କଥା ଏବେର ମେଡ଼ିକାଲ ସାଇନ୍ସ କଥା ଆପଣମାନେ ଜାଣିଥିବେ। ତ ସେଥିପାଇଁ ସେଇ ଟାଇମ୍ରେ ହେଇପାରିଲାନି। ଆଉ ତାପରେ ବହୁତ ସାରା ଡକ୍ଟରଙ୍କୁ ମଧ୍ୟ ଦେଖା ହେଇଛି, ବହୁତ ଟ୍ରିଟମେଣ୍ଟ ହେଇଛି, ତା ପିଛା ଯେତିକି ବି ପଇସା ଖର୍ଚ୍ଚ ହେଇଛି ଯେ ଆଜିକା ଡେଟ୍ରେ ଆମେ ବାବା ସବୁବେଳେ ମାନେ ଆଜିକା ଡେଟ୍ରେ ଯଦି ସେଇ ପଇସା ମାନେ ହିସାବ କରାହେବ ତ ମାନେ ଏମିତି ଯେଉଁ ସରି ବିଲରୁ ଦେଖି ମାନେ ପଡ଼ା ଦଶ ମାନେ ବିଲ ଦଶଟା ଖଣ୍ଡେ ବିଲ କିଣା ଯାଇଥାନ୍ତା ଆମ ସେଇଟା ଆମେ ଯେତିକି ପଇସା ଖର୍ଚ୍ଚ ହେଇଛି। ତଥାପି ଯେଉଁଟା ଭଗବାନଙ୍କର ଇଚ୍ଛା ସେଇଟା ଆମେ ମାନି ନେବାଟା ନିଶ୍ଚିତ ଭାବରେ ଭଲ, ଯାହା ଭଗବାନ ଆମ ପାଇଁ କରନ୍ତି ଭଲ ପାଇଁ କରନ୍ତି। ତଥାପି ଏଇସବୁକୁ ଆମର ଆମର ଏଇସବୁ ସିଚୁଏସନ୍ ପାଇଁ ବହୁତ ଲୋକ ଆମକୁ ବହୁତ କଥା କୁହନ୍ତି, ବହୁତ ଲୋକ ନୁହଁନ୍ତି ଅଳ୍ପ କିଛି ଜଣ ଅଛନ୍ତି ବହୁତ କଥା କୁହନ୍ତି, ତାହା ଆମେ ସେମାନଙ୍କ କଥା ଖାତିର କରୁନା କାହିଁକିନା ସେମାନେ ଆମକୁ ବୁଝୁନାହାନ୍ତି ଖାଇବାକୁ ଦେଉନାହାନ୍ତି। ଆମ ସହ ସହ ଜିଟିଭିଟି ଆମେ ଆମ ଆମ ଲାଇଫ୍ କେମିତି ଆମେ ସେଇଟା ଜାଣିଛୁ, କୁନେ ଦେଲେ ଯେ ନାଲି ପଡ଼ିଗଲା। ତ ଲୋକଙ୍କ କଥା କେବେ ଆମେ ଶୁଣୁନା, କିଏ କ'ଣ କହିଲା କ'ଣ ନାହିଁ ଆମେ ସେସବୁରେ କିଛି ବି ମାନେ ମନ ଜ୍ଞାନ ଦେଉନା, ଲୋକ କ'ଣ ପାଟି ଅଛି ସେମାନେ କହିବେ। ତ ହଉ ଆପଣମାନଙ୍କର ଆଇ ଥିଙ୍କ ଏ ଡାଉଟ୍ଟା କ୍ଲିଅର୍ ହେଇଯାଇଥିବ, ଆଉ ଯଦି ବି କିଛି ଡାଉଟ୍ ଅଛି ପଚାରିବା ପାଇଁ ତ ମୋତେ ମାନେ କ'ଣ ମାନେ କମେଣ୍ଟ ବକ୍ସରେ ପଚାରନ୍ତୁ, ମୁଁ ଜଲ୍ଦି ଜଲ୍ଦି ମାନେ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଥିବି। ତ ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ, ଲଭ୍ ୟୁ ଅଲ୍।